ମାଉସୀମା ଗୋସାଇଙ୍କ ନିକଟରେ ଅର୍ପଣ କରାଯାଇଥିଲା। ପରେ ଏହି ଚୂଡ଼ାକୁ ନେଇ ନଡ଼ିଆ, କଦଳୀ, କ୍ଷୀର, ଦହି, ଛେନା, ଗୁଡ଼ ଆଦି ପକାଇ ନବାନ୍ନ ପ୍ରସ୍ତୁତ କରାଯାଇଥିଲା। ଆଉ ଏହି ନବାନ୍ନକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ମହିଳା ସାଧୁ ଓ ଭକ୍ତ ସେବନ କରିଥିଲେ। ମହିଳା ସନ୍ନ୍ୟାସୀମାନଙ୍କ ସହିତ ଏକତ୍ର ବସି ନୂଆଖାଇରେ ପରିବାରରେ ସୁଖ ଶାନ୍ତି ବଜାୟ ରହେ ବୋଲି ବିଶ୍ୱାସ ରହିଛି। ଢେଙ୍କାନାଳରେ ବ୍ରାହ୍ମଣୀ ନଦୀ ପଠା ଏବଂ ମହାନଦୀ ପଠାରୁ ସଂଗୃହୀତ ହୋଇ ବର୍ଷର ପ୍ରଥମ ଧାନ ମହକା ପୀଠକୁ ଆସିଥାଏ। ଆଠଗଡ଼ର ଦୁଇ ପରିବାର ଶହ ଶହ ବର୍ଷ ହେବ ଏ ଦାୟିତ୍ୱ ତୁଲାଇ ଆସୁଛନ୍ତି। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ଅନେକ ମାନସିକଧାରୀ ମଧ୍ୟ ଏହି ଦିନ ମୁଣ୍ଡନ କରାଇ ନବାନ୍ନ ଖାଇ ସାଧୁଙ୍କ ଆଶୀର୍ବାଦ ନେଇଥାନ୍ତି। ନୂଆଖାଇ ନବାନ୍ନ ବର୍ଷକୁ ଥରେ ପାଳନ କରାଯାଏ। ଆଉ ବହୁତ ସାଧୁସନ୍ଥମାନେ ଆସନ୍ତି। ନବାନ୍ନ ପ୍ରଭୁଙ୍କୁ ଅର୍ପଣ ହୋଇ ଭକ୍ଷଣ କରାଯାଏ। ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ପାଇଁ ଏଇଟା ହୁଏ ସବୁ ବର୍ଷ ପ୍ରତିବର୍ଷ। ହଜାର ହଜାର ଲୋକ ଆସନ୍ତି, ବାହାରୁ ମଧ୍ୟ ଆସନ୍ତି।